ᱱᱤᱛᱚᱜ ᱥᱚᱢᱚᱭ ᱦᱩᱭ ᱠᱟᱱᱟ ᱟᱵᱚ ᱚᱢᱚᱨᱫᱟ ᱯᱚᱧᱪᱟᱭᱮᱛ ᱨᱮ ᱟᱨ ᱨᱟᱥᱜᱳᱵᱤন্দᱯᱩᱨ ᱵᱞᱚᱠ ᱨᱮ ᱮᱠᱥ ᱡᱤᱞᱟ ᱯᱚᱨᱤᱥᱚᱫ ᱟᱨ ᱟᱵᱚ ᱡᱚᱛᱚ ᱦᱚᱲ ᱜᱮ ᱵᱟᱲᱟᱭ ᱟᱵᱚ ᱢᱤᱱᱚᱠᱮᱛᱚᱱ ᱫᱟᱫᱟ ᱟᱢᱮ ᱥᱚᱢᱚᱭ ଥିবা ଆମ ରାସଗୋବିନ୍ଦପୁର ବ୍ଲକରେ ଏକ୍ସ ଜିଲ୍ଲା ପରିଷଦ ମୀନକେତନ ଭାଇ, ସମସ୍ତଙ୍କର ଭାଇ, ଅତି ପ୍ରିୟର ଭାଇ, ବର୍ତ୍ତମାନ ସେ ତାଙ୍କର ବକ୍ତବ୍ୟ ରଖିବେ। ଆମ ସଂକ୍ରାନ୍ତି ସ୍ପୋର୍ଟିଂ କ୍ଲବ ତରଫରୁ ତାଙ୍କୁ ଅନୁରୋଧ କରାଯାଉଛି। ସର୍ବପ୍ରଥମେ ସମସ୍ତଙ୍କୁ ଏ ମକର ପର୍ବ ଉପଲକ୍ଷେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁଗଣ, ଆଜି ହେଉଛି ମକର ପର୍ବ। ଏଇ ମକର ପର୍ବ ଅବସରରେ ଆଜି ଯେଉଁ ଆମର ଏଇ ଢିଲା ଜଗତପୁର ଗାଁର ମୋର ଅତି ନିଜର ଯେଉଁ ଭାଇମାନେ ଆଜି ଏ ଖେଳକୁ, ଏ କ୍ରୀଡ଼ା ପ୍ରତିଯୋଗିତାକୁ ସବୁ ଲୋକଙ୍କ ପାଖରେ ପହଞ୍ଚାଇ ସମସ୍ତଙ୍କୁ ଗୋଟିଏ ମକର ଉତ୍ସବରେ ସମସ୍ତଙ୍କ ମନରେ ଗୋଟେ ଖୁସି ଆଣିବା ପାଇଁ ଯେଉଁ ଆୟୋଜନ କରିଛନ୍ତି, ସେଥିପାଇଁ ଏ ଢିଲା ଜଗତପୁର ଗ୍ରାମର ସମସ୍ତ ଭାଇମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଉପସ୍ଥିତ ଥିବା ମଞ୍ଚରେ ମୋ ପାଖରେ ଉପସ୍ଥିତ ଅଛନ୍ତି ଭୋଲା ଭାଇ, ମକରା ଭାଇ ଏବଂ ସମସ୍ତ ଏ ଗାଁର ମୋର ଭାଇମାନେ, ଭଉଣୀମାନେ ଏବଂ କୁନି କୁନି ପୁଅ ଝିଅମାନେ, ସମସ୍ତଙ୍କୁ ମୁଁ ମକର ପର୍ବ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯାଉ, ମୋତେ ବହୁତ ଖୁସି ଲାଗୁଛି, ଯେତେବେଳେ ଯାହା ଗୋଟିଏ ଯଦି କିଛି ପ୍ରୋଗ୍ରାମ ହୁଏ ଏ ଗାଁରେ, ନିଶ୍ଚିତ ଭାବରେ ମୀନକେତନ ଭାଇକୁ ଖୋଜା ପଡ଼େ। ସେଥିପାଇଁ ମୁଁ କହିବି, ଏଟା ହେଉଛି ମୋର ଭାଗ୍ୟ ଏବଂ ମୋର ମଧ୍ୟ ଏ ଗାଁ ପ୍ରତି ଗୋଟିଏ ଏମିତି ଆତ୍ମୀୟତା ଆସିଯାଇଛି। ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଯୋଉଠି ଥିଲେ ବି ସେମାନେ ଗୋଟିଏ ଫୋନ କଲ୍ କଲା ମାତ୍ରେ ମୁଁ ଆସି ଢିଲା ଜଗତପୁରରେ ପହଞ୍ଚେ ଏବଂ ତାଙ୍କ ଭିତରେ ମୋର ଗୋଟିଏ ଆତ୍ମୀୟତା ମଧ୍ୟ ସୃଷ୍ଟି ହେଇଛି ଯେ ମୋର ଗୋଟିଏ ଇଚ୍ଛା, ଏ ଗାଁକୁ ଆମର ରାସଗୋବିନ୍ଦପୁର ବ୍ଲକରେ ଗୋଟିଏ ଆଦର୍ଶ ଗାଁ କରିବାରେ ମୋର ମଧ୍ୟ ଗୋଟିଏ ପରିକଳ୍ପନା ରହିଛି ଏବଂ ନିଶ୍ଚିତ ଭାବରେ କରିପାରିବା, ଏଇଥିପାଇଁ ଯେ ଆମ ଢିଲା ଜଗତପୁର ଯୋଉ ଭାଇମାନେ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ସହଯୋଗ ମୋ ସହିତ ଅଛି। ସେଥିପାଇଁ ମତେ ଟିକେ ମଧ୍ୟ ଦୁଃଖ ନାହିଁ ଯେ ମୁଁ ନିଶ୍ଚିତ ଭାବରେ ଏ ଗାଁକୁ ଆହୁରି ସର୍ବାଙ୍ଗୀନ ଉନ୍ନତି କରିବି। ଯୋଉ ଖେଳ ପଡ଼ିଆ ଅଛି, ଏ ଖେଳ ପଡ଼ିଆ ବାବଦରେ ଲାବୁ ଭାଇ ସହିତ ମଧ୍ୟ ମୁଁ କଥା ହେଇଛି। ଏହାର ଉନ୍ନତିକରଣ ଆସନ୍ତା ବର୍ଷ ମକର ପର୍ବ ବେଳକୁ ସରିଯାଇଥିବ। ଚାରି ପାଖରେ ବେଞ୍ଚ ଭଳି ଆମ ସିମେଣ୍ଟରେ ବେଞ୍ଚ ପଡ଼ି ସାରିଥିବ। ସମସ୍ତେ ଆମେ ଆରାମସେ ସେ ବେଞ୍ଚରେ ବସି ଖେଳ ଉପଭୋଗ କରିବା ଏବଂ କିପରି ଭାବରେ ଏ ପଡ଼ିଆକୁ ଗୋଟିଏ ସରସ ସୁନ୍ଦର ପଡ଼ିଆ କରିବା, ଅମରଦା ଗ୍ରାମ ପଞ୍ଚାୟତ ଗୋଟେ ଏକ ନମ୍ବର ପଡ଼ିଆ କରିବା, ଏହା ହିଁ ଆମ ସମସ୍ତଙ୍କର ଲକ୍ଷ୍ୟ ରହିବ। ଆଜି ଯେଉଁ କୁନି କୁନି ପୁଅ ଝିଅମାନେ ଖେଳ ଖେଳିଛନ୍ତି, ତାଙ୍କ ପାଇଁ ପୁରସ୍କାର ମଧ୍ୟ ରହିଛି ଏବଂ ମୁଁ ଭାବୁଛି ବୋଧେ ମକର ପର୍ବରେ ଏମିତି କୋଉ ଗାଁରେ ଏଇଭଳି କ୍ରୀଡ଼ାର ଆୟୋଜନ ହେଇନାହିଁ। ସମସ୍ତେ ଯିଏ ଯାହା ଘରେ ପିଠା ପଣା କରି ରହିବାରେ ବ୍ୟସ୍ତ ଥାନ୍ତି, କିନ୍ତୁ ଏ ଭାଇମାନେ ସେମାନେ ଗୋଟିଏ ଗତ ବର୍ଷ ମାନେ ପ୍ରତ୍ୟେକ ବର୍ଷ ସେମାନେ କରି ଚାଲିଛନ୍ତି ଯେ ଛୋଟ ପିଲାମାନଙ୍କ ମନରେ କିଭଳି ଭାବରେ ଆନନ୍ଦ ଆସିବ ଏବଂ ସେ ଛୋଟ ପିଲାମାନଙ୍କ ଭିତରେ କିଭଳି ଭାବରେ ଗୋଟିଏ ପ୍ରତିଯୋଗିତା ମୂଳକ ମନୋଭାବ ତିଆରି ହେବ, ତାଙ୍କ ଭିତରେ ଗୋଟେ କମ୍ପିଟିସନ ଆସିବ ଯେ ମୁଁ ପାରିବି। ସବୁ ପିଲାମାନେ ପାରିବେ, ତାଙ୍କର ଚେଷ୍ଟା ହେବା ଦରକାର। ଆଜି ଯିଏ ଖେଳରେ ଯୋଉ ପିଲାମାନେ ସେକେଣ୍ଡ ହେଇଛନ୍ତି କି ପୁରସ୍କାର ପାଇପାରୁନାହାନ୍ତି, ସେମାନଙ୍କ ଭିତରେ ଗୋଟିଏ ଜିଦ୍ ରହିବା ଦରକାର ଯେ ଆସୁଛି ବର୍ଷ ମକର ବେଳକୁ ମୁଁ ମଧ୍ୟ ଏଠୁ ପୁରସ୍କାର ନେବି। ଏହି ଶପଥ ସମସ୍ତ ମଧ୍ୟ କୁନି କୁନି ପୁଅ ଝିଅମାନେ ବସିଛ ଏବଂ ଭାଇ ଭଉଣୀମାନେ ବସିଛ, ସମସ୍ତଙ୍କ ଭିତରେ ଏହି ଆନନ୍ଦ ଉଦ୍ଦୀପନା ଭରି ରହୁ। ଶେଷରେ ମୁଁ ଏତିକି କହିବି, ଏ ଗାଁର ସମସ୍ତ ଭାଇ ଭଉଣୀମାନଙ୍କର ଉତ୍ତର ଉତ୍ତର ଉନ୍ନତି, ଏ ଅଞ୍ଚଳର ଉତ୍ତର ଉତ୍ତର ଉନ୍ନତି, ଆମ ଗ୍ରାମ ପଞ୍ଚାୟତର ଉତ୍ତର ଉତ୍ତର ଉନ୍ନତି କାମନା କରି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।